ଅଗଷ୍ଟ 9 ତାରିଖ 2020ରେ ଯେତେବେଳେ ମୋ ଝିଅ ପିହୁ ନିଖୋଜ ହୋଇଥିଲା ସେତେବେଳେ 9 ତାରିଖ ଦିନ ଆମେ ଏଫଆଇଆର ଦେଇଥିଲୁ ପିଞ୍ଜାରପୁର ଥାନାରେ କିନ୍ତୁ କୌଣସି ଏଫଆଇଆର ହିଁ ରଖିନଥିଲେ 14 ତାରିଖ ଦିନ ଏଫଆଇଆର ରଖିଲେ ରେଜିଷ୍ଟ୍ରି କଲେ 14 ତାରିଖ ଦିନ ହିଁ ଆସିକି ଇନକ୍ୱାରି କରିକି ଗଲେ କିନ୍ତୁ ତାପରେ ଚୁପଚାପ ବସିଗଲେ କୌଣସି ପ୍ରକାର ତଦନ୍ତ କଲେନି 4 ମାସ ପୁରା କେସ୍ଟାକୁ ଚାପି ଦେଲେ ତା ଭିତରେ ବି ଆମେ ଏସ୍ପିଙ୍କୁ ଭେଟ କରିଥିଲୁ କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଥିଲୁ କିନ୍ତୁ କୌଣସି ପ୍ରକାର ସହଯୋଗ କରିନଥିଲେ କି ତଦନ୍ତ ହିଁ କରିନଥିଲେ ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ହେଲା ତାପରେ ବାରମ୍ବାର ସମସ୍ତଙ୍କ ପୋଲିସ ପ୍ରଶାସନ ପାଖରୁ ଆରମ୍ଭ କରିକି ଶିଶୁ କମିଶନର ସମସ୍ତେ ଆସିକି ମୋତେ ପ୍ରତିଶ୍ରୁତି ଦେଇକି ଗଲେ କି ଯଥାଶୀଘ୍ର ପିହୁକୁ ଠାବ କରିବେ ବୋଲି କିନ୍ତୁ ବର୍ଷେ ପୁରିଗଲା କୌଣସି ପ୍ରକାରର ଠାବ କଲେନି ତା ମଧ୍ୟରେ ବି ମୁଁ ସମସ୍ତଙ୍କ କଲେକ୍ଟରଙ୍କ ପାଖରେ ବି ଧାରଣା ବସିଲି ଶିଶୁ ବିକାଶ ମନ୍ତ୍ରୀ ତାଙ୍କ ବାସଭବନ ଆଗରେ ବି ଧାରଣା ବସିଲି ବିଧାନସଭାରେ ବି ଯେତେବେଳେ ଧାରଣା ବସିବା ପାଇଁ ଦାବି ରଖିଲି ସେତେବେଳେ ବି ଜବରଦସ୍ତ ଚାଳିଆଗଞ୍ଜ ପୋଲିସ ବି ଜବରଦସ୍ତ ନେଇକି କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସହିତ ବି ମୋତେ କଥାବାର୍ତ୍ତା କରାଇଲେ କି କ୍ରାଇମବ୍ରାଞ୍ଚ ତଦନ୍ତ ହେବ କିନ୍ତୁ ବର୍ଷେ ପୁରିଗଲା ମୋ ପିଲାକୁ ଠାବ କରିପାରିଲେନି ତ ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ବି ବିଫଳ ହେଲା ପରେ ଯୋଉ କେନ୍ଦ୍ର ମାନବ ଅଧିକାର କମିଶନର ଯିଏ ଅଛନ୍ତି ତାଙ୍କ ଦ୍ୱାରସ୍ଥ ହେଲା ପରେ କେନ୍ଦ୍ର ମାନବ ଅଧିକାର କମିଶନର କେସ୍ଟାକୁ ରେଜିଷ୍ଟ୍ରି କରିଛନ୍ତି ରେଜିଷ୍ଟ୍ରି କରିକି ଆମ ଡିଜି ଓଡ଼ିଶା ଡିଜି ପୋଲିସ ଓଡ଼ିଶାକୁ ତଦନ୍ତ ପାଇଁ ତୁରନ୍ତ ସମ୍ପୂର୍ଣ୍ଣ ରିପୋର୍ଟ ଦାଖଲ କରିବା ପାଇଁ 4 ସପ୍ତାହ ଭିତରେ ଦାଖଲ କରିବା ପାଇଁ ଅର୍ଡର ଦେଇଛନ୍ତି ତାପରେ ମୋତେ ବି ଇମେଲ ଆଇଡି ଜରିଆରେ ମୋତେ ବି କପି ପଠାଇଛନ୍ତି ଯେ ତଦନ୍ତ ପାଇଁ ଡିଜିଙ୍କୁ କୁହାଯାଇଛି ବୋଲି ମୁଁ ମିଡିଆ ଭାଇମାନଙ୍କୁ ସହଯୋଗ ମାଗୁଛି କି ଆପଣମାନଙ୍କ ପାଇଁ ଏତେ ବାଟ ମୋ କେସ୍ଟା ମୋ ଝିଅ କେସ୍ଟା ମୁଁ ଯେହେତୁ ସାଧାରଣ ଲୋକଟେ ଲୋକଲୋଚନକୁ ଆସିପାରୁନଥିଲା ମିଡିଆ ଭାଇମାନଙ୍କ ପାଇଁ ଏତେ ଲୋକଲୋଚନକୁ ଆସିପାରିଲା ତାଙ୍କମାନଙ୍କ ପାଇଁ କେସ୍ଟା ଏତେ ବାଟ ଗଲା ମୁଁ ଚାହୁଁଛି ବହୁ ମାତ୍ରାରେ ଆହୁରି ପ୍ରସାର ପ୍ରଚାର କଲେ ହିଁ ମୋ ଝିଅକୁ ନ୍ୟାୟ ମିଳିପାରିବ।